ସମସ୍ତେ ମୋତେ ବନ୍ଧୁ ରୂପେ ଗ୍ରହଣ କରନ୍ତି କିନ୍ତୁ ନିଜ ଆୟତରୁ ଯେତେବେଳେ ଖସେଇ ଦିଅନ୍ତି ମୁଁ ହେଇଯାଏ ଶତ୍ରୁ ଆଉ ସେଇ ଆୟତକୁ ଖସେଇ ଦେବା ବେଳେ ସେତେବେଳେ ଜଗି ବସିଥାନ୍ତି ଅଗ୍ନିକ ମାନେ ଯେତେବେଳେ ମନୁଷ୍ୟ ହାତରୁ ଅଗ୍ନି ଖସିଯାଏ ଏବଂ ଅଣାୟତ ହେଇଯାଏ ଠିକ୍ ସେତିକି ସମୟରେ ଆମ ଅଗ୍ନିକ ମାନେ ଜଗି ବସିଥାନ୍ତି ଆୟତ କରିଦେବା ପାଇଁ ତେଣୁ ସମସ୍ତଙ୍କ ମନରେ ଥାଏ ଯେ ଘରେ ଘରେ ଆଗରୁ ଥିଲା ଚାଳ ଘର ଏବେ ଗୋଟେ ସ୍ଲୋଗାନ ଅଛି ଛପର ଘର ନିଆଁକୁ ନଥାଏ ଡର ଛପର ଘର ନିଆଁକୁ ନଥାଏ ଡର କିନ୍ତୁ ଆମର ଟାଇଲ ଘର ହେଇଗଲା ତଥାପି ନିଆଁକୁ ଡର ରହିଛି କ'ଣ ପାଇଁ ନା ଆମେ ସମସ୍ତେ ଘରେ ଗ୍ୟାସର ବ୍ୟବହାର କରୁଛନ୍ତି ଗ୍ୟାସକୁ ଇନ୍ଧନ ରୂପେ ଆମେ ଘରେ ଘରେ ଆମେ ପରିଚାଳିତ କରୁଛନ୍ତି କିନ୍ତୁ ତାର ବ୍ୟବହାର ଆମେ ସଠିକ ରୂପେ ଜାଣିନାହାନ୍ତି ଅଗ୍ନି ଲାଗିଗଲେ ଆମେ ଯଦି ନିଜେ ତାର ସଚେତନତା ହେଇ ତାର କୌଶଳ ଜାଣିଥିବା ଲିଭେଇବାର ତାହେଲେ ଆମକୁ କୌଣସି ଅସୁବିଧା ହେବ ନାହିଁ ତେଣୁ ଜନସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରିବି ଫାୟାର ସର୍ଭିସ ତରଫରୁ ଯେ ଆପଣମାନେ ଦେଖନ୍ତୁ ଯଦି ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିଯାଉଛି ଆପଣମାନେ ଛାନିଆ ହେବା ଦରକାର ନାହିଁ ପ୍ୟାନିକ୍ ହେବା ଦରକାର ନାହିଁ ଆପଣ ଏହି କୌଶଳ ଦେଖି ନିଜେ ମଧ୍ୟ ଆପଣମାନେ ନିଆଁକୁ ଆୟତ୍ତ କରିପାରିବେ ଫାୟାର ବ୍ରିଗେଡ୍ 112କୁ ଡାଏଲ୍ କରିବା ପୂର୍ବରୁ ଆପଣମାନେ ନିଜେ ଆୟତ୍ତ କରିଦେଇଥିବେ ଏବଂ ଗୋଟିଏ ବଡ଼ ନିଆଁକୁ ଆପଣ ନିଜେ ପ୍ରତିହତ କରିପାରିବେ ଏଥିରେ କୌଣସି ସନ୍ଦେହ ନାହିଁ ତେଣୁ ଆସନ୍ତୁ ସେମିତି ଏକ ଡେମନଷ୍ଟ୍ରେସନ ନେଇକି ଆସିଛନ୍ତି ଅଜୟ କୁମାର ସାହୁ ଏବଂ ଟିମ୍ ଜୋରଦାର କରିଦେଲେ ଟିପରେ ନିଜ ଟିପରେ ଅଗ୍ନିଟାକୁ ଆରାମସେ ଲିଭେଇ ପାରିବେ ଛାନିଆ ନହେଇ ଗୋଟେ ଜୋରଦାର କରିଦେଲେ ଦେଖନ୍ତୁ ଆଉ ଥରେ ନିଜ ଟିପକୁ ନେବେ ଏବଂ ନଜର ଆଗରେ ଆପଣ ନିଆଁକୁ ଲିଭେଇ ଦେଇପାରିବେ ଅତି ସୁନ୍ଦର ଭାବରେ ବାରମ୍ବାର ଦେଖନ୍ତୁ ଲଗାନ୍ତୁ ତଳକୁ କରାଯିବ ନାହିଁ ଆଜ୍ଞା ଚାବି ଖୋଲା ଥାଉ କିନ୍ତୁ ଆପଣ ହାତ ତାକୁ ଆୟତ କରିଦେଇପାରିବେ ଚାବିଟାକୁ ବନ୍ଦ କରାହେଇନି କେବଳ ହାତଟାକୁ ନେଇ ନଜର ଲାଗିରେ ଆମେ ରଖିଦେଲେ ହାତ ଚଳିବ ନାହିଁ କାରଣ ତାର ଡିଷ୍ଟାନ୍ସ ରହୁଛି ଏୟାର ଡିଷ୍ଟାନ୍ସ ରହୁଛି ତେଣୁ ଆପଣ ଅକ୍ଲେଶରେ ଲିଭେଇ ଦେଇପାରିବେ ଛାନିଆ ହେବା ଦରକାର ନାହିଁ ଥ୍ୟାଙ୍କ ୟୁ ଭେରି ମଚ୍ ତାପରେ ଆସନ୍ତୁ ଆପଣଙ୍କ ଘରେ ଗୋଟେ ବକେଟ୍ ଅଛି ପ୍ଲାଷ୍ଟିକ ବକେଟ୍ ଜଳୁଛି ବର୍ଣ୍ଣଲ ରେଗୁଲେଟର ପାଇପ୍ ଜଳୁଛି ପାଖରେ ଜୋର ଜୋରରେ ଡରିବା ଦରକାର ନାହିଁ ବାଲ୍ଟିକୁ ବଢେଇ ଦେବେ ନିଆଁ ଲିଭିଯିବ ଦେଖନ୍ତୁ ତାର କୌଶଳ ଗୋଟେ ଜୋରଦାର କରିଦେଲି ଆପଣମାନେ ସମସ୍ତେ ନିଜେ କରିପାରିବେ ଦେଖନ୍ତୁ ବାରମ୍ବାର ଦେଖନ୍ତୁ ଗୋଟେ ବାଲ୍ଟିକୁ ସାହସ ଦରକାର ଆମର ସାହସ ଦରକାର ଆମେ ତାକୁ ଯାଇ ଅଖିଳେଶରେ ଏ ନିଆଁଟାକୁ ଆୟତ୍ତ କରିଦେଇପାରିବା ଏବଂ ଆପଣଙ୍କ ଘରେ ଗୋଟେ ଟାୱେଲ ଅଛି ଓଦା କରିଦେବେ ଏବଂ ଟାୱେଲ ଦ୍ୱାରା ପ୍ରଥମେ ଗନିବେଗକୁ ପିଟିଦେଲେ ସେ ବି ଲିଭିଯିବ ଗୋଟେ ଓଦା ଗନିବେଗ ଦେଖନ୍ତୁ ତାର କୌଶଳ ଦେଖନ୍ତୁ ଅତି ସୁନ୍ଦର ଭାବରେ ଗନି ବ୍ୟାଗ ଦ୍ୱାରା ବି ଆମେ ତାକୁ ଲିଭେଇ ଦେଇପାରୁଛନ୍ତି ପଛପଟ ଆରାମସେ ଆପଣ ଲିଭେଇ ଦେଇପାରିଲେ ଥ୍ୟାଙ୍କ ୟୁ ଭେରି ମଚ୍ ତାପରେ ଆସନ୍ତୁ ଦେଖିବା ପଛପଟରୁ ଆପଣ ଆଗପଟୁ ନଯାଇ ସାଇଡ୍ରୁ ନଯାଇ ପଛପଟରୁ ମଧ୍ୟ ଲିଭେଇ ପାରିବେ ଦେଖନ୍ତୁ ତାର ଏକ କୌଶଳ ଆରାମସେ ଆପଣ ଲିଭେଇ ଦେଇପାରିଲେ ଗୋଟେ ଜୋରଦାର କରିଦେଲି ଆସୁ ସମସ୍ତଙ୍କ ପାଖରୁ ଅତି ସୁନ୍ଦର ତାପରେ ଆପଣଙ୍କ ଘରେ ନିଶ୍ଚୟ ଟାୱେଲ ଥିବ ଓଦା କରିଦେବେ ଟାୱେଲକୁ ଏବଂ ନିଆଁକୁ ଘୋଡ଼େଇ ଦେଇ ସିଲିଣ୍ଡରକୁ ଆରାମସେ ଲିଭେଇ ବାହାରକୁ ନେଇଯାଇପାରିବେ ଏଥିରେ ଛାନିଆ ହେବାର କୌଣସି କାରଣ ନାହିଁ ଦେଖନ୍ତୁ ତାର ଏକ ନମୁନା ଆରାମସେ ଗୋଟେ ଜୋରଦାର କରିଦେଲି ଆପଣମାନେ ଉତ୍ସାହିତ ହେଲେ ଫାୟାର ସର୍ଭିସ ଉତ୍ସାହିତ ହେବ ଫାୟାର ସର୍ଭିସ ଆପଣଙ୍କ ପାଇଁ ଆପଣଙ୍କ ସେବାରେ ଅତି ସୁନ୍ଦର ଠିକ ଅଛି